ଚାଷୀଙ୍କୁ ଚୂନ ଲଗାଉଛନ୍ତି ଖୋଦ ବିଭାଗୀୟ ଅଧିକାରୀ। ଚାଷୀଙ୍କୁ କୃଷି ଯନ୍ତ୍ରପାତି ଯୋଗାଇ ଦେବା ନାରେ ହଡପ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା। ଉପାନ୍ତ ଅଞ୍ଚଳରେ ଚାଷୀଙ୍କ ନାରେ ଚଳୁ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ରାୟଗଡ଼ା ଜିଲ୍ଲାର ସବୁଠାରୁ ପଛୁଆ ଓ ଉପାନ୍ତ ଅଞ୍ଚଳ କୁହାଯାଉଥିବା ଚନ୍ଦ୍ରପୁର ବ୍ଲକର ଚାଷୀଙ୍କ ଠାରୁ କୃଷି ଯନ୍ତ୍ରପାତି କିଣା ନାମରେ ଲକ୍ଷ ଲକ୍ଷ ଟଙ୍କାର ସବସିଡି ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଏପରି ସାଂଘାତିକ ଅଭିଯୋଗ କରିଛନ୍ତି ଡାଙ୍ଗସରଡ଼ା ଅଞ୍ଚଳର ଚାଷୀ। କୃଷି ବିଭାଗ ଦ୍ୱାରା ପରିଚାଳିତ ଆତ୍ମା ଯୋଜନା ମାଧ୍ୟମରେ ପାଣି ପମ୍ପ ଓ ମିନି ରାଇସ୍ ମିଲ୍ ଯୋଗାଇ ଦେବା ନାଁରେ ଚାଷୀଙ୍କୁ ପ୍ରଲୋଭନ ଦେଖାଇ ଠକା ଯାଇଥିବା ଅଭିଯୋଗ ହୋଇଛି। ଆଉ ଏଭଳି ସାଂଘାତିକ ଅଭିଯୋଗ ଆସିଛି କୃଷି ବିଭାଗରେ କାର୍ଯ୍ୟରତ ପ୍ରଭାତ କୁମାର ସାହୁ ନାମକ ଜଣେ କର୍ମଚାରୀଙ୍କ ନାମରେ। କେବଳ ଜଣେ କି ଦୁଇ ଜଣ ଚାଷୀ ଏହାର ଶିକାର ହୋଇଛନ୍ତି ତାହା ନୁହେଁ, ଏପରି ଶହ ଶହ ଚାଷୀଙ୍କୁ ପ୍ରଭାତ କୁମାର ସାହୁ ଚୂନ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଯେତେବେଳେ ମିଲ୍ ଆସିଲା ପରେ କହିଲେ କି ପଇସା ଡିପୋଜିଟ୍ କରିବା ପାଇଁ, ପଇସା ଡିପୋଜିଟ୍ କରିଦେଲୁ, ମିଲ୍ ସେମାନେ ଦେଲେନି। ତାପରେ ଯେତେବେଳେ ଟଙ୍କା ସବସିଡ଼ି ଟଙ୍କା ଆସିଲା ସେତେବେଳକୁ ସେ ଆସିକି ମୁଁ ଏଟିଏମ୍ଟା ମାଗିଥିଲେ। ଏଟିଏମ୍ଟା ମାଗିଲେ କହିଲେ କି ନାଇଁ ଏଟିଏମ୍ଟା ଦେଲେ ତୁମର ମିଲ୍ ଦେବୁ, ନହେଲେ ଦେବୁ ନାହିଁ ବୋଲି କହିଲେ। ଆମେ ତ ଅଲରେଡ଼ି 22,000 ଟଙ୍କା ଡିପୋଜିଟ୍ କରିଦେଇଥିଲୁ, ସେଥିପାଇଁ ଏଟିଏମ୍ଟା ଦେଇଦେଲୁ। ଏଟିଏମ୍ ବି ମୁଁ ନଥିଲା ବେଳକୁ ଆମ ଘର ଲୋକମାନଙ୍କୁ ମାଗିକରି ନେଇଯାଇଛନ୍ତି। ତ ସେମିତି ହେଇକି 81,750 ଟଙ୍କା ମୋ ଆକାଉଣ୍ଟରୁ ନେଇଯାଇଛି। ସେ ପଇସା ସିଆ କେଉଁଠି କରି ଖାଇ ଦେଉଛି ଆଜ୍ଞା? ସେ ସବସିଡ଼ି ପଇସା ଆସିବାଟା ସବୁ ଚାଷୀମାନେ ଯାଇକରି ପଚାରିଲେ ଆଜ୍ଞା, ଆଉ ସେ ସବସିଡ଼ି ପଇସା କ'ଣ ହେଲା ଆଜ୍ଞା ବୋଲିକରି କହିବାକୁ ଆମେ ହେଉଛି ତମେ କିସ କରିପାରିବ ଚାଷୀ ଲୋକ ବୋଲିକରି କହିଲା ସାର। ଏମିତି କହିବାର ଯୋଗୁଁ ଆମେ ହେଉଛି ହରଣ ସାହୁର ଲୋକ ବୋଲିକରି ବାଲ ଭାଙ୍କ କରିବୁ ନାହିଁ ତମେ ଚାଷୀମାନ ବୋଲିକରି କହିଲା ସାର। ଏମିତି କହିବାର ଆମେ କିଏ ଅରୁଣ ସାହୁ କିଏ ମନ୍ତ୍ରୀ ଅରୁଣ ସାହୁ ମନ୍ତ୍ରୀ ଅରୁଣ ସାହୁ ବୋଲିକରି କହିଲା ସେ ଆମକୁ ବାଲ ଭାଙ୍କ କରିବୁ ନାହିଁ ଏତିକି କହିବା। ଏତିକି କହିବା ଲୋକ ଆମେ ସଫିସିଏଣ୍ଟ ପଇସା ସିନା ଆମେ ପଚାରୁଛୁ ଆଜ୍ଞା, ଆମର ତମର ଭାଲ ଭାଙ୍କର ଆମେ କ'ଣ ପାଇଁ ଆମେ କହିବୁ ଆଜ୍ଞା। ଭଲ କରି ଦେଖନ୍ତୁ ଏ ବାବୁ ଜଣକୁ ଡାଙ୍ଗସରଡ଼ା କୃଷି ବିଭାଗରେ ଆସିଷ୍ଟାଣ୍ଟ ଟେକ୍ନୋଲୋଜି ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ଏ ବାବୁ ଜଣକ ବ୍ୟାଙ୍କ କାଗଜପତ୍ର ଓ ଚେକ୍ବୁକ୍ରେ ଚାଷୀଙ୍କୁ ଦସ୍ତଖତ କରାଇ ଫର୍ମ ପୂରଣ ବେଳେ ନିଜର ମୋବାଇଲ ନମ୍ବର ଦେଇ ଓଟିପି ହାସଲ କରନ୍ତି, ପରେ ଚଞ୍ଚକତା କରି ନିଜ ଆକାଉଣ୍ଟକୁ ସବସିଡି ଟଙ୍କା ଟ୍ରାନ୍ସଫର କରିଥାନ୍ତି। ଏପରିକି ଉକ୍ତ ବ୍ୟକ୍ତି ଜଣଙ୍କ ଜାଲ କାଗଜପତ୍ର ଓ ଚାଷୀଙ୍କ ନକଲି ଫଟୋ ଲଗାଇ ସରକାରୀ କାଗଜପତ୍ର ପ୍ରସ୍ତୁତ କରି ଟଙ୍କା ହଡପ କରୁଥିବା ଅଭିଯୋଗ ହୋଇଛି। ସେପଟେ ଉକ୍ତ କର୍ମଚାରୀଙ୍କ ଏଭଳି ବେଆଇନ କାର୍ଯ୍ୟ ସମ୍ପର୍କରେ ଅଭିଯୋଗ ହେବା ପରେ ଖୋଳତାଡ଼ ଆରମ୍ଭ କରିଛି କୃଷି ବିଭାଗ, ଏବଂ ବିଭାଗ ପକ୍ଷରୁ ବିଧିବଦ୍ଧ ତଦନ୍ତ କରାଯାଇ ଉପରିସ୍ଥ ଅଧିକାରୀଙ୍କ ପାଖକୁ ପଠାଯାଇଥିବା କହିଛନ୍ତି ଜିଲ୍ଲା କୃଷି ବିଭାଗ ଅଧିକାରୀ। ତାପରେ ସେ ପ୍ରବତ କୁମାର ଡାକି କରି ନେଇକରି ତାଙ୍କର ଏନ୍ଏଫ୍ଟି କରି ତାଙ୍କର ପାସ୍ବୁକ୍ ନେଇଗଲେ। ତାପରେ କ'ଣ ଗଲା, ତାପରେ ମୋର ରାଇସ୍ ମିଲ୍ରୁ ଆସିଲା ବେଳେ ମୋ ପମ୍ପ ସେଟ୍ କାହିଁକି ଆସିଲାନି ବୋଲି ପମ୍ପ ସେଟ୍ ଆଜି ପର୍ଯ୍ୟନ୍ତ ଆସିଲାନି, ସେଥିପାଇଁ ମୁଁ ସିଡ଼ୋ ୟୁଡବ୍ଲୁକୁ ମୁଁ କମ୍ପ୍ଲେନ୍ କରିଦେଲି ଆଜ୍ଞା। ତାଙ୍କ ମୁହଁ ମୁଁ କହିଲା ଆଜ୍ଞା ମୁଁ ସେ ହେରେ ବାବୁ ପ୍ରବତ କୁମାର ସାହୁ ତାଙ୍କୁ କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କର ପଇସା କେମିତି ଦେବୁ କି? ହଁ ଦେବି ଆଜ୍ଞା କହିଲି ଆଜ୍ଞା। 11 ତାରିଖରେ ପ୍ରମୋଟ ବାହାର କଲା ଆଜ୍ଞା, ସେ ପଇସା ମିଳିବ ବୋଲିକି। ତାପରେ ଆଜି ପର୍ଯ୍ୟନ୍ତ 30 ହେଇଗଲା, ଆଜି ପର୍ଯ୍ୟନ୍ତ ପଇସା ଦେଇନି। ଜଣେ କାର୍ଯ୍ୟରତ ଏଟିଏମ୍ ପ୍ରଭାତ କୁମାର ସାହୁ, ତାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ମିଳିଥିଲା ଯେ ସେ ଚାଷୀମାନଙ୍କର ସବସିଡ଼ି ପଇସାକୁ ବାଟମାରଣା କରୁଛନ୍ତି। ସେ ଆସିଲା ପରେ ଆଉ ଗୋଟେ ଲିଖିତ ଅଭିଯୋଗ ମିଳିଥିଲା, ଆଉ ମିଡ଼ିଆ ବନ୍ଧୁମାନେ ମଧ୍ୟ ମୋତେ ଇନଫର୍ମେସନ୍ ଦେଇଥିଲେ। ତାପରେ ଆମେ ଗୋଟେ ତଦନ୍ତ କରିଥିଲୁ, ସେଠି ଆମେ ତଦନ୍ତ କଲୁ, ଲୋକମାନଙ୍କୁ ପଚାରିଲୁ, ସତ୍ୟାସତ୍ୟ ତଦନ୍ତ କରି ଆମେ ଏହାର ରିପୋର୍ଟ କୃଷି ନିର୍ଦ୍ଦେଶକ ତଥା ଆମର ନିର୍ଦ୍ଦେଶକ ଇମେଜ୍କୁ ଦେଇଦେଇଛୁ। ଆମେ ଆଶା କରୁଛୁ ତାପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବେ। ତେବେ ଏହି କୃଷି ବିଭାଗର ଏହି ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି ନା ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।